ଆପଣ ଏହିପରି ଥରେ କଲରା ବନେଇକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଗୋଟା କଲରା ରେସିପି। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। 5-7ଟା କଲରାକୁ ନେଇକି ମୁଁ ଏମିତି ଦୁଇ ପଟ ସାଇଡ଼ରୁ ଏମିତି କାଟି ନେଉଛି ଏବଂ ମଝିରୁ ଏମିତି ଚିରା ଲଗାଇ ନେଉଛି। ମୁଁ ଯେମିତି କାଟୁଛି ଆପଣ ସେମିତି ହିଁ କାଟିବେ, ପୁରା କାଟିବେ ନାହିଁ। ଏମିତି ମଝିରୁ ଟିକେ ରଖିକି ଏମିତି କଟ୍ ଲଗାଇ ନେବେ। ସବୁ କଲରା ଗୁଡ଼ିକ ମୁଁ ଏହିପରି କାଟି ନେଉଛି। ମୁଁ କଲରାକୁ ଏମିତି କାଟିକି ରଖି ନେଇଛି। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ 1 ଗ୍ଲାସ୍ ଭଳି ମୁଁ ପାଣି ଦେଇଦେଇଛି ଏବଂ କଟା ହେଇ ରହିଥିବା କଲରାକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇକି କଭର୍ କରିନେବା। ଏବେ ମୁଁ କଲରାକୁ ସିଝିବା ପାଇଁ ଛାଡ଼ି ଦେଉଛି। କଲରା ଏବେ ସିଝିବା ଭିତରେ ମୁଁ ଏମିତି କିଛି ପରିବା କାଟିକି ରଖିନେଇଛି। ପରିବାରେ ମୁଁ ଟିକେ ବନ୍ଧାକୋବି ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି ଏବଂ ଗୋଟେ ବୁଦା ରସୁଣକୁ ସେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, 2ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିନେଇଛି। ଏବେ ଏପଟେ ଦେଖନ୍ତୁ ଆମର କଲରା ସିଝି ଆସିବଣି। ଏବେ ଚେକ୍ କରିନେବା। ଏବେ କଲରା ଆମର ସିଝି ଆସିଲାଣି। ଏବେ କ'ଣ କରିବା? ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ କଲରାକୁ ଟିକେ ଥଣ୍ଡା କରିନେବା। ଏବେ କଲରାକୁ ମୁଁ ଏମିତି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏବେ ସବୁ କଲରା ମଞ୍ଜିକୁ ଏମିତି ଚାମଚ ସାହାଯ୍ୟରେ ବାହାର କରିନେବା। ବାହାର କରିକି ମଞ୍ଜିକୁ ଆମେ ଫୋପାଡ଼ି ଦେବା। ଏବେ ସବୁ ମଞ୍ଜିକୁ ମୁଁ ଏହିପରି ବାହାର କରିଦେଇଛି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲା ରେଡ଼ି କରିବା ପାଇଁ ମୁଁ ଏମିତି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ କିଛି ତେଲ ଦେଇଦେଇଛି। ମୁଁ ସୋରିଷ ତେଲ ଦେଇଛି। ଏବେ କ'ଣ କରିବା? ଏବେ ପ୍ରଥମେ କଟା ହୋଇ ରହିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ହାଲକା ଟିକେ ଏପଟ ସେପଟ କରିକି ଭାଜି ନେବା। ଏବେ କଟା ହୋଇ ରହିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜକୁ ବେଶୀ ଲାଲ କରିକି କିଛି ଭାଜିବା ଦରକାର ନାହିଁ। ହାଲକା 1 ମିନିଟ୍ କିମ୍ବା 2 ମିନିଟ୍ ଟିକେ ଏପଟ ସେପଟ କରିକି ଏମିତି ଭାଜି ନେବେ। ତାପରେ କଟା ହୋଇ ରହିଥିବା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ସେସବୁ ପରିବାକୁ ଦେଇକି ପୁଣି ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାହିଁକିନା ଆମର ପରିବା ଟିକେ ସିଝିବ। ସେଥିପାଇଁ ଲୋରେ ରଖିକି ଆମେ 4-5 ମିନିଟ୍ ଏମିତି ଭଲ ଭାବରେ ପରିବାଟିକୁ ଭାଜି ନେବା। ଏବେ କ'ଣ କରିବା? ଏବେ 3-4 ମିନିଟ୍ ହେଇଯାଇଛି। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଆଗରୁ କଲରା ସିଝିଲା ବେଳେ ମୁଁ ଲୁଣ ଦେଇଥିଲି। ଆପଣ ପରିବାକୁ ଦେଖିକି ଲୁଣ ଦେବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆ ଭିତରେ ପରିବା ଆମର ଭାଜି ହେଇ ଆସିଲାଣି। ଏଠି ଏବେ 1 ଚାମଚ ବେସନ ଦେଇଦେବା। ବେସନକୁ ଦେଇକି ଏମିତି ଭାଜି ନେବା। ବେସନ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ମୁଁ ଗୋଳେଇ ନେଉଛି। ଏବେ ମସଲା ଆମର ରେଡ଼ି ହେଇ ଆସିଲାଣି। ଏବେ ଏ ଜାଗାରେ ଗ୍ୟାସ୍ ଅଫ୍ କରିନେବା ଏବଂ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମସଲା ଆମର ଥଣ୍ଡା ହେଇଯାଇଛି। ଏବେ ଏଇ ପରିବା ମସଲାକୁ କଲରାରେ ଏମିତି ଭର୍ତ୍ତି କରିନେବା। ଚାମଚ ସାହାଯ୍ୟରେ କଲରାରେ ଏମିତି ଦେଇକି କଲରାକୁ ବନ୍ଦ କରିନେବେ। ଏବେ ସବୁ କଲରା ଗୁଡ଼ିକ ଏହିପରି ବନେଇ ନେବେ। ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଏମିତି ଗୋଟେ ଭର୍ତ୍ତି କରିକି ଦେଖେଇ ନେଉଛି ଏବଂ ଆଉ ଗୋଟେ ବନେଇକି ଏମିତି ଦେଖେଇ ନେଉଛି। ଆପଣ ସେମିତି ହିଁ ବନେଇବେ। ଏବେ ଏସବୁକୁ ଏମିତି ବନେଇ ସାରିଲା ପରେ ଗୋଟେ ବ୍ୟାଟର ରେଡ଼ି କରିନେବେ। ଏବେ ସବୁ କଲରା ଗୁଡ଼ିକ ମୁଁ ଏହିପରି ବନେଇକି ରଖି ନେଉଛି। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ, ପିତା ମଧ୍ୟ ବହୁତ କମ୍ ଲାଗିବ। ଆପଣ ଥରେ ଏହିପରି ବନେଇକି ଖାଇଲେ ଏହାର ଟେଷ୍ଟ ଜାଣିପାରିବେ। ଏବେ ବ୍ୟାଟର ବନେଇବା ପାଇଁ 3 ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କାଶ୍ମୀର ଚିଲି ପାଉଡ଼ର ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଗୋଳେଇ ନେବା ଏବଂ ଗୋଟେ ହାଲକା ବ୍ୟାଟର ରେଡ଼ି କରିନେବା। ବେଶୀ ମୋଟା କରିବେନି କି ବେଶୀ ପତଳା ମଧ୍ୟ କରିବେନି, ଏମିତି ହିଁ ରଖିବେ। ଏବେ କ'ଣ କରିବା? ଏବେ 1 ଚୁଟକି ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ହଳଦୀ ଗୁଣ୍ଡ ଦେଇକି ମୁଁ ଏମିତି ଗୋଳେଇ ନେଉଛି। ଏବେ ଦେଖନ୍ତୁ ଆମର ତ ବ୍ୟାଟର ରେଡ଼ି ହେଇ ଆସିଲାଣି। ସେପଟେ କଡ଼େଇରେ ମଧ୍ୟ ମୁଁ ତେଲ ଗରମ କରି ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଏବେ କ'ଣ କରିବା? ରଖିଥିବା କଲରାକୁ ଦେଇକି ଏମିତି ବ୍ୟାଟରରେ ବୁଡ଼େଇକି ତେଲରେ ଭାଜିବା। ତେଲ ଆପଣ ଟିକେ ଅଧିକ କି ଦେବେ। ଏବେ ତେଲ ତ ଆମର ଗରମ ହେଇଯାଇଛି। ଏବେ ସେଇ ତେଲରେ କଲରାକୁ ପକେଇକି ଭାଜି ନେବା। ଏବେ ଗୋଟେ ପଟ ସାଇଡ଼୍ ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଏମିତି ହାଲକାରେ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିକି ଭାଜିବେ, ହାଇ ଫ୍ଲେମ୍ରେ ରଖିବେ ନାହିଁ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ପୋଡ଼ିଯିବାର ସମ୍ଭାବନା ଥାଏ। ଏବେ ଦୁଇ ପଟ ସାଇଡ଼୍କୁ ଏମିତି ଓଲଟ ପାଲଟ କରିକି କଲରାଟିକୁ ଭଲ ଭାବରେ ଭାଜି ନେବେ। କଲରା ଆମର ଉପରୁ କ୍ରିସ୍ପି ରହିବ, ଭିତରୁ ଯେହେତୁ ମସଲା ଦିଆହେଇଛି ପୁରା ନରମ ରହିବ ଖାଇବା ପାଇଁ। ଆ ଭିତରେ ଆମର କଲରା ହେଇ ଆସିଲାଣି। ଏବେ କଲରାକୁ ମୁଁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ଗୋଟା କଲରା ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।